ବିଜେପି ବିରୋଧୀଙ୍କ ଜନ ଆକ୍ରୋଶ ସମାବେଶ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆନ୍ଦୋଳନର ଆଗରେ ଅଛନ୍ତି। ବିମୁଦ୍ରାକରଣ ପ୍ରସଙ୍ଗରେ ବିରୋଧୀ ପ୍ରଥମେ ଏକଜୁଟ ହୋଇ ମୋଦି ସରକାରକୁ ଘେରିବା ପରେ ଗୃହ ବାହାରେ ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଅଭିଯାନର ନେତୃତ୍ୱ ନେଉଥିବା ବେଳେ କଂଗ୍ରେସ ବାମମେଣ୍ଟ ସମେତ ମୁଲାୟମ ସିଂ ଯାଦବଙ୍କ ସମାଜବାଦୀ ପାର୍ଟି ମାୟାବତୀଙ୍କ ବହୁ ଜନସମାଜ ପାର୍ଟି ଲାଲୁଙ୍କ ଆର୍ଜେଡି ଓ ଡିଏମ୍କେ ଭଳି ଦଳ ଏଥିରେ ସାମିଲ ହେବେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିମୁଦ୍ରାକରଣକୁ ସମର୍ଥନ କରିଥିବାରୁ ତାଙ୍କ ଦଳ ଜେଡିୟୁ ଏଥିରେ ସାମିଲ ହେବ ନାହିଁ। ସେହିପରି ବିଜେଡି ମଧ୍ୟ ଜନ ଆକ୍ରୋଶ ସମାବେଶରେ ସାମିଲ ହେବ ନାହିଁ। ତେବେ ଓଡ଼ିଶାରେ କଂଗ୍ରେସ ବାମମେଣ୍ଟ ଓ ଅନ୍ୟ ଦଳଙ୍କୁ ପକ୍ଷରୁ ଆର୍ବିଆଇ ଷ୍ଟେଟ୍ ବ୍ୟାଙ୍କ ଶାଖା ସମେତ ରାଜ୍ୟବ୍ୟାପୀ ବିକ୍ଷୋଭ ଓ ଧାରଣା ଦିଆଯିବ। ଇଏ ଗୋଟେ ଅଘୋଷିତ ଆର୍ଥିକ ଜରୁରୀ ପରିସ୍ଥିତି, ତାରି ବିରୁଦ୍ଧରେ କଂଗ୍ରେସର ଏ ଜନ ଆକ୍ରୋଶ ର୍ୟାଲି ବ୍ଲକରେ ହେବ, ଜିଲ୍ଲା ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ହେବ। ଯେଉଁମାନେ ପ୍ରଭାବିତ ଲୋକ, ସାଧାରଣ ଲୋକଙ୍କୁ ନେଇ କଂଗ୍ରେସ ପକ୍ଷରୁ ଏ ର୍ୟାଲି ସହର ପରିକ୍ରମା କରିବ, ବଜାର ପରିକ୍ରମା କରିବ ଏବଂ ପ୍ରତିବାଦ ସଭା, ବିକ୍ଷୋଭ ଏବଂ ପ୍ରତିବାଦ ସଭା ମଧ୍ୟ ଆୟୋଜନ କରାଯିବ। ଆମେ ଯାହା ନିଷ୍ପତ୍ତି କରୁଛୁ, ଓଡ଼ିଶାରେ ଆସନ୍ତାକାଲି ଭୁବନେଶ୍ୱରସ୍ଥ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଆଗରେ ଶହ ଶହ ସଂଖ୍ୟାରେ ଆମେ ଆଇନ ମାନ୍ୟ କରିକି କାରାବରଣ କରିବୁ। ବିମୁଦ୍ରାକରଣ ପ୍ରତିବାଦରେ ଆସନ୍ତାକାଲି ଧର୍ମଘଟର ଡାକରା ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏଥିପାଇଁ ରାଜ୍ୟରେ କିଭଳି ଆଇନ ଶୃଙ୍ଖଳା ନ ବିଗିଡ଼େ ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଲଲିତ ଦାସ। ଏନେଇ ଗୃହ ବିଭାଗ ପକ୍ଷରୁ ଏକ ଚିଠି ଜିଲ୍ଲାପାଳମାନଙ୍କୁ ଲେଖାଯାଇଛି। କୌଣସି ଗଣ୍ଡଗୋଳ କିମ୍ବା ଅଘଟଣକୁ ରୋକିବା ସହ ଅତ୍ୟାବଶ୍ୟକ ସେବା କିଭଳି ପ୍ରଭାବିତ ନ ହେବ ସେ ନେଇ ଦୃଷ୍ଟି ଦେବା ଲାଗି ନିର୍ଦ୍ଦେଶ ରହିଛି। ଧର୍ମଘଟକୁ ଆଖିଆଗରେ ରଖି ସମସ୍ତ ସରକାରୀ କର୍ମଚାରୀ ଓ ଅଧିକାରୀ ସକାଳ 9:30 ସୁଦ୍ଧା ଅଫିସ ଆସିବାକୁ କୁହାଯାଇଛି।